ଜଣେ ହାବିଲଦାର ଭଉଣୀ ମେସେଜ ଦେଇଛନ୍ତି, ଆଉ ତାଙ୍କ ନାଁଟି ନ କହିବା ପାଇଁ କହିଛନ୍ତି। ଠିକ୍ ଅଛି ଭଉଣୀ, ମୁଁ ସମସ୍ତଙ୍କ ଆଗରେ ମେସେଜଟି କହିଦେଉଛି ଯେ ସେ ଭଉଣୀ, ତାଙ୍କ ମା ବାପା କିଏ ସେ ଜାଣିନାହାନ୍ତି। ଯେଉଁ କଟକ କପିଳା ଟ୍ରେନ୍ ଷ୍ଟେସନ ଅଛି, ସେ ଷ୍ଟେସନରେ ତାଙ୍କୁ କିଏ ଛାଡ଼ି ଦେଇଥିଲେ, ଆଉ ସେଠି କିଛି ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ତାଙ୍କୁ ଉଦ୍ଧାର କରିକିରି ଆଉ ସେମାନେ ତାକୁ ଗୋଟେ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ସେ ଭଉଣୀଟି କୁହନ୍ତି, ମୁଁ ଅନାଥ ଆଶ୍ରମରେ ରହି ରହି ଛୋଟରୁ ବଡ଼ ପାଠ ପଢ଼ିଛି। ଏବେ ହାବିଲଦାର ଆକାରରେ ଗୋଟେ ପୋଲିସ ଥାନାରେ ଅଛି। ମୁଁ ଯେଉଁ ଥାନାରେ ଅଛି, ସେ ଥାନାରେ ଜଣକୁ ଭଲ ପାଏ। ସେ ବି ମୋତେ ବହୁତ ଭଲ ପାଆନ୍ତି, ହେଲେ ତାଙ୍କ ଘରେ କେହି ରାଜି ନାହାନ୍ତି। ଯେମିତି ତାର କେହି ପରିବାର ନାହିଁ, ସେଥିପାଇଁ ଆମେ ତାକୁ ନିଜର କରିବୁନି, ତୁ ଯାହା କରିବା କଥା କର। ମୁଁ ଭାବୁଛି, ମୋ ଛୋଟ ବେଳୁ ତ ମୁଁ ମୋ ମା ବାପାକୁ ଦେଖିନି, ଦୁଃଖର ହିଁ କାଟିଛି। ସେଥିପାଇଁ ତା ମା ବାପା ଗ୍ରହଣ କଲେ ଯେ କି ମୁଁ ତାକୁ ବାହା ହେବି ବୋଲି ଭାବୁଛି ନା ଆଉ କ'ଣ କରିବି? ମୁଁ ତାକୁ ଏତେ ଭଲ ପାଏ ଯେ ତା ଛଡ଼ା ମୁଁ ବଞ୍ଚିବି ଆଉ ପାରିବିନି କି, ସେୟା ମୋତେ ଲାଗୁଛି। ଆଉ ଭଉଣୀକୁ ମୁଁ କ'ଣ ଉତ୍ତର ଦେବି? ମୋ ପାଖରେ ସେମିତି କିଛି ନାହିଁ। ସମସ୍ତେ ଯାହା କମେଣ୍ଟରେ ଦେବେ, ସେ ଭଉଣୀ ମୁଁ କମେଣ୍ଟ ସମସ୍ତଙ୍କର ପଢ଼ିବି ବୋଲି କହିଛନ୍ତି। ମାନେ ସେ ମାଧ୍ୟମରେ ଭଉଣୀକୁ କ'ଣ କମେଣ୍ଟ ଦେଉଛନ୍ତି ମୁଁ ଜାଣିନି। ତଥାପି ଭଉଣୀ, ଯେଉଁଠି ବି ଅଛ, ଭଲରେ ରୁହ, ସୁରକ୍ଷିତ ରୁହ। କିଛି ଭୁଲ ବାଟ, କିଛି ଭୁଲ ନିଷ୍ପତ୍ତି ଯେମିତି ନ ନିଅ।